କେମିତି ଅଛନ୍ତି ଆପଣ ତ ଫାଇନାଲି ଯାଉଛ ଖାଇବା ପାଇଁ ଭାଇ ଲଙ୍କା ନେଇକି ଯାଉଛି କାରଣ ଆଜି ୟା ମୋ ଅତି ପ୍ରିୟ କାଳିଆ ଟଙ୍କା ବିଶା ଆଉ ଭାଇମାନେ ଗୋଟେ ପିଲାଟେ ଆସିଛି ପଛରେ ପ୍ଲେଟ୍ ଧରି ତାକୁ ତ ଦେଖିପାରୁଥିବେ ଆଉ ତାଙ୍କ ଘର ମନେ ଅଛନ୍ତି ମୁହଁ ଦେଖେଇବୁନି ବୋଲି ମିକ୍ସଚର ଲଭର ବଙ୍ଗାଳୀ ଦାଦା ଖାଲି ତ ହାଁ ହାଁ ଦେଖ ସବୁ ପିଲା ଖାଉଛନ୍ତି ଆମର ଗୋଟେ ପିଲା ଅଛି ବ୍ରାହ୍ମଣ ଏଇ ଦେଖ ଇଏ କିନ୍ତୁ ଆଇଁଷ ଖାଇଦେଉଛି ଇଏ ହେଲା କାଳିଆ ଟଙ୍କା ବିଶାଲ ଉଗାଣ୍ଡାରୁ ଆସିଛି ଆଉ ଏ ମହାଶୟ ଜଣଙ୍କୁ ଦେଖନ୍ତୁ ନବୀନ ପଟ୍ଟନାୟକ ନାତି ଯୋଉ ତ ହସ ତମର ଇସ୍ ହଉ ତ ନଣ୍ଡା ଖା କାଳିଆ ଟଙ୍କାର ଖାଲି ଟୋକି ଚିନ୍ତା तू मेरे से प्यार करती है या नहीं करती ये बता दे तू ତା ଯୋଉ ମୁର୍କୁନ୍ଦିଆ ହସ ଓଫ୍ ଛାଡ଼ କାଳିଆ ଟୋକାଟା ତ ବ୍ୟସ୍ତ ଅଛି ଆଉ ତିନି ଭଦ୍ରଲୋକ କ'ଣ କରୁଛନ୍ତି ଦେଖିବା ଗୋଟେ ଜିନିଷ ଦେଖିବ ନଣ୍ଡା ये जो भाई जन हाथ यो करछंदी से ହେଲା ସେ କାଳିଆ ଟୋକାର ଭାଇ लाका वाइट ये बंदा है एनिमी लवर देखो भाई ମୁଁ ତ ଜାଣିନି ଆନିମି ଫାନିମି କ'ଣ ମୁହଁ ମିଶିନା ଟିକେ କହିବେ